କଂଗ୍ରେସକୁ ଭୋଟ ଦେବେ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ, ଏଠି ଶରତ ପଟ୍ଟନାୟକ ଚିଫ ମିନିଷ୍ଟର ହବ। ଏଇ ଆମେ ସାଣ ମେଲେଇ ଦେଇଛୁ। ଯୋଉମାନେ କଂଗ୍ରେସକୁ ଆସିବା କଥା ପଳେଇ ଆସ, କିନ୍ତୁ ତମେ ରାଜ୍ୟ ପାଇଁ କିଛି କରିଥିବ, ଦେଶ ପାଇଁ କିଛି କରିଥିବ, ତମର ସୁନାମ ଥିବ, କଳଙ୍କିତ ନା ତମର ନଥିବ। ତେଣୁ ବିଜୟ ପଟ୍ଟନାୟକ ଆଇଲେ ଜଣେ ଚିଫ ସେକ୍ରେଟାରୀ ହିସାବରେ, ଇଏ ଜଣେ ଆଇଛନ୍ତି ପ୍ୟାରୀମୋହନ ମହାପାତ୍ରଙ୍କର ଝିଅ ହିସାବରେ, ମୋ ସହିତ ଆଲୋଚନା କରିଛନ୍ତି। ଆର ମାସରେ ଗୋଟେ ବିରାଟ ମିଶ୍ରଣ ପର୍ବ ହବ। ଚେଲା ମୋତେ ସମୟ ଦେବେ। ମାର୍ଚ୍ଚରେ ବହୁତ ରିଟାୟାର୍ଡ ଆଇଏଏସ୍, ଓଏଏସ୍, ଇଞ୍ଜିନିୟର, ଡାକ୍ତର, ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମୁସଲମାନ ଗୋଟେ ମିଶ୍ରଣ ହବ। କଂଗ୍ରେସ ଭବନରେ ଯୋଗ ଦେବେ। ରାହୁଲ ଗାନ୍ଧୀ ଯୋଉ ଚାଲିଲେ ଭାରତ ଯୋଡ଼ 7000 କିଲୋମିଟର, ଏଠି ଶରତ ପଟ୍ଟନାୟକ ଚାଲିଲେ 2000 କିଲୋମିଟର। ଇଏ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ନରେନ୍ଦ୍ର ମୋଦୀ ସରକାର ଏବଂ ନବୀନ ସରକାର ଉପରେ ଲୋକ କ୍ଷୁଧା ହେଇ, ଅଶାନ୍ତି ହେଇ ଆମ ଦଳ ପଛରେ ଲାଗିଲେଣି। 2024 କଂଗ୍ରେସ ପାଇଁ ଭଲ ସୁଯୋଗ ଆସୁଛି। ନା ନା, ଭୋଟ ବ୍ୟାଙ୍କକୁ ଆଶା ରଖିକି ଆମେ ମିଶ୍ରଣ କରୁଛୁ ନା। ଆଉ ଏ କିଏ କହିଲା ନାହିଁ? ପାରି ମହାପାତ୍ର ଝିଅ ଜଣେ ସୁସଂଗଠକ, ମହିଳାମାନଙ୍କୁ ଅର୍ଗାନାଇଜ କରିଛନ୍ତି, ଦକ୍ଷତା ଅଛି। ଆମର ବିଜୟ ପଟ୍ଟନାୟକ ଚିଫ ସେକ୍ରେଟାରୀ ଥିଲେ, ଦକ୍ଷତା ଅଛି, ସଂଗଠନ ଅଛି। ସେ ଆସିବା ପରେ ଆମର ଆସ୍ତେ ଆସ୍ତେ ଡେଭଲପ୍ କରୁଛି। 2024 ଇଲେକ୍ସନ ବେଳକୁ କଂଗ୍ରେସଟା ଏକଦମ ସୁଦୃଢ଼ ହେଇଯାଇଥିବ, ଯୋଉଟାକି ଭାରତ ଜନସାଧାରଣ, ଓଡ଼ିଶା ଜନସାଧାରଣ କଂଗ୍ରେସକୁ ଭୋଟ ଦେବେ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ, ଏଠି ଶରତ ପଟ୍ଟନାୟକ ଚିଫ ମିନିଷ୍ଟର ହବ। ହଁ, ବହୁତ ମିଶିବେ, ନାମୀ ଦାମୀ ଲୋକ ମିଶିବେ। ଏଇନା କହି ଲାଭ ନାହିଁ। ମିଶ୍ରଣ ଯୋଉ ଦିନ ହବ ଆପଣମାନଙ୍କୁ ଡାକିବି, ଆପଣମାନେ ତାଙ୍କ ସ୍ପଟରେ ତାଙ୍କ ଫଟୋ ନେବେ, ତାଙ୍କ ମତ ନେବେ, କେମିତି ସେମାନେ ଉତ୍ସାହିତ ହେଇ କଂଗ୍ରେସକୁ ଆସୁଛନ୍ତି ଆପଣ ଜାଣିପାରିବେ। ସେ ଯିଏ ଯୁଆଡ଼େ ଯାଉ, କଂଗ୍ରେସ ତା ବାଟରେ ଅଛି। କଂଗ୍ରେସ ତାର ଷ୍ଟେପ ବାଇ ଷ୍ଟେପ ଯାଉଛି। କଂଗ୍ରେସ 2024 ଚମତ୍କାର କରିବ, ବଢିଆ କରିବ। ଏ ପଶ୍ଚିମ ଓଡ଼ିଶା ମୁହାଇଲାଣି, ଚାରିଆଡ଼େ ସମସ୍ତେ ମୁହାଇଲେଣି। କାଲି ମୁଖ୍ୟମନ୍ତ୍ରୀ ଯାଉଛନ୍ତି 13 ତାରିଖରେ, ଏ 17 ତାରିଖରେ ପଦ୍ମପୁର ବିକେଳରେ। ସେ ଜାଣିଲାଣି ନବ ପଟ୍ଟନାୟକ ମଲା ପରେ ଭୁଷୁଡ଼ି ପଡ଼ିଛି ପଶ୍ଚିମାଞ୍ଚଳ। ସମସ୍ତେ ମୁହାଇଲେଣି କଂଗ୍ରେସ ଆଡ଼େ। ଶାନ୍ତି ଦଳ, ପ୍ରିୟ ଦଳ, ଦେଶ ସ୍ୱାଧୀନ ଆଣିଛି ଯୋଉ ଦଳ, ଦେଶର ବିକାଶ କରିଛି ଯୋଉ ଦଳ, କଂଗ୍ରେସ ଦଳ, ଲୋକ ସେଇଆଡ଼େ ମୁହାଇଲେଣି। କୋଉଠି କୃଷି ମେଳା କାହିଁ କରୁଛନ୍ତି? ନବୀନ ବାବୁ କଣ କରିଛନ୍ତି ତାଙ୍କ ଜୀବନରେ ଚାଷୀଙ୍କ ପାଇଁ? ଆମେ କହିଥିଲୁ 2930 ଟଙ୍କା ଧାନ କୁଇଣ୍ଟାଲ ଦିଅ, କାହିଁ? ଲୋନ ନାହିଁ, ସାର ନାହିଁ, ପାଣି ନାହିଁ, ଇରିଗେସନ ଚାଲୁନି, କେନାଲ ଚାଲୁନି, ଲିଫ୍ଟ ପମ୍ପ ଚାଲୁନି, ପନିପରିବା ଗଛ ମରିଗଲାଣି। ଇଏ କଣ କରିଛନ୍ତି ଯେ କୃଷିକୁ ଡାକିଛନ୍ତି? କେଜାଣି। ମେସିନ୍ ତାଙ୍କ ଘରେ ଲଗାନ୍ତୁ, ଆମ ବିଲ ବାଡ଼ିରେ ଲାଗିପାରୁନି କି ଲାଗିପାରିବନି। ଆମର ଖତ ଦରକାର, ନଙ୍ଗଳ ଦରକାର, ଟ୍ରାକ୍ଟର ଦରକାର। ମେସିନ୍ ଯଦି ଦରକାର, ନବୀନ ବାବୁ ତାଙ୍କ ବାଇରେ ଲଗାନ୍ତୁ, ତାଙ୍କ ଘରେ ଥୁଅନ୍ତୁ, ଭଲ ହବ।